ଆପଣ ମାନେ ତ ମୋତେ ଜାଣିଥିବେ ବୋଧେ ସବୁକୁ ମୋ ଠାରୁ ସୋସିଆଲ ମିଡ଼ିଆର ଆରମ୍ଭ ଯାଉଛି। କାହିଁକି ତୁମ ସ୍କୁଲରେ କଣ ତୁମକୁ ବୁଝାଏନି କି? ମମି ବୁଝାଇଥିଲା ଯେ ମୁଁ ଭୁଲି ଯାଇଛି ପରା। ମୋ ପ୍ୟାରି ଗୁଡିଆ ରାଣୀକି ଆସୁନି, ମୋ ଧନକୁ ତ ସବୁ ଆସିବା କଥା। ଓ ମୁଁ ତ ଏବେ ବ୍ୟସ୍ତ ଅଛି, ତୁ ଗୋଟେ କାମ କର, ତୁ ତୋ ବାପାଙ୍କ ପାଖକୁ ଚାଲି ଯା, ସେ ତତେ ବୁଝେ। ଠିକ ଅଛି ମମି। କାଲି ମୋର ମ୍ୟାଥ୍ ଏକ୍ଜାମ୍ ଅଛି ବାପା, ମୋତେ ବୁଝେଇ ଦେବେ? ଝିଅ ମୁଁ ବହୁତ ବ୍ୟସ୍ତରେ ଅଛି, ଆଉ ମୋର ଅଫିସ କାମ ମଧ୍ୟ ଅଛି, ତେଣୁ ମୁଁ ତୁମକୁ ଆସିଲା ପରେ ବୁଝେଇଦେବି। ଠିକ ଅଛି ବାପା, ଜଲ୍ଦି ଆସିବେ। ବହୁତ ଥକି ଯାଇଛି ରେ ମା, ଆଉ ବହୁତ ଅଫିସ କାମ ମଧ୍ୟ ଅଛି, ତେଣୁ ତୁମେ ମମି ପାଖକୁ ଯାଅ, ମମି କିଛି କହିବେ। ଠିକ ଅଛି ବାପା। ମମି ଏବେ ତ ମୋତେ ବୁଝେଇ ଦିଅ। ଠିକ ଅଛି ସନ୍ଧ୍ୟା ହଁ ହଁ ତା ମା ମସ୍ତ ସବୁ ଜାଣୁ ଆମର ଇନଷ୍ଟାଗ୍ରାମ ହେ ଭଗବାନ, ମମି ତ ବହୁତ ଡେରି କଲେଣି, ଯାଉଛି ମୁଁ ଏବେ ଗୁଗୁଲରେ ସର୍ଚ୍ଚ କରିଦେବି। ଗୁଗୁଲ ଲାଇନ ତୁ ପଚାରି ଗୁଗୁଲ ପେ ଏଇ ମୋ ନୂଆ ଶିକାର, ମୁଁ ସବୁ କିଛି କହିଦେଇପାରେ ଯାହା ତୁମର ଭଗବାନଙ୍କୁ ବି ଜଣା ନାହିଁ। ମୁଁ ହେଉଛି ଏ କଳି ଯୁଗର ଦେବତା ଓ ସମସ୍ତଙ୍କ ଠାରୁ ମୁଁ ବଡ଼, କାରଣ ସେ ମୋତେ ସବୁ କାର୍ଯ୍ୟ ପଚାରିକି କରେ। ନା ଥାଉ, ଆଉ ଗୁଗଲରେ ସର୍ଚ୍ଚ କରିବିନି। ମମି ତ କହିଛନ୍ତି ଆସିଲେ ବୁଝେଇ ଦେବେ, ମୁଁ ଯାଉଛି ଏବେ ଚାଟିଂ କରିବି। ଏଇ ମୋର ନୂଆ ଶିକାର। ଗୁଗଲ, ତୁ କଣ କହୁଥିଲୁ ମୋ ଠାରୁ ବଡ଼, ହେଲେ ଦେ ସେ ତତେ ଛାଡ଼ି ମୋତେ ବ୍ୟବହାର କରୁଛି, ଦୂର ଦୂରାନ୍ତର ପର୍ଯ୍ୟନ୍ତ ମୋତେ ବ୍ୟବହାର କରୁଛନ୍ତି, ତେଣୁ ମୁଁ ସମସ୍ତଙ୍କଠୁ ବଡ଼। ନା ଥାଉ, ଆଉ ଚାଟିଂ କରିବି ନାହିଁ, ମୁଁ ଏବେ ଟିକଟକରେ ବନେଇବି। ଟିକଟକ ବେଲ ହେଲା। Happy